ଗ୍ରାଜୁଏସନ୍ ଲେବୁଲରେ ପଢ଼ାଯାଉଥିବା ଦଶକୁମାର ଚରିତ ବିଷୟରେ ଆଜି ଆମେ ଜାଣିବା। ଦଶକୁମାର ଚରିତ ମୁଖ୍ୟତଃ 10ଟି ପୁତ୍ର ଦଶକୁମାର ଉତ୍ପତ୍ତି ବିଷୟରେ ବର୍ଣ୍ଣନା କରାଯାଇଛି। ସେ ରାଜା ହେଉଛି ରାଜହଂସ। ତାଙ୍କର ତିନି ଜଣ ମନ୍ତ୍ରୀ ଥିଲେ ଆଉ ଜଣେ ମିତ୍ର ଥିଲେ। ତାଙ୍କର ପୁତ୍ର ନାମ ହେଉଛି ରାଜବାହନ। ପୁତ୍ର ନାମ ହେଉଛି ରାଜବାହନ। ଆଉ ମନ୍ତ୍ରୀର ଦୁଇଟି ପୁତ୍ର ଥିଲେ, ସରି, ମିତ୍ରର ଦୁଇଟି ପୁତ୍ର ଥିଲେ, ଯିଏକି ହେଉଛି ଉପହାର ବର୍ମା ଆଉ ଅପହାର ବର୍ମା। ସେହିପରି ମନ୍ତ୍ରୀ ତିନି ଜଣ ତାଙ୍କର ମନ୍ତ୍ରୀ ଥିଲେ, ଜଣେ ଧର୍ମପାଳ ଆଉ ପଦ୍ମୋଦ୍ଭବ, ଶୀତବର୍ମା। ଧର୍ମପାଳର ତିନି ଜଣ ପୁତ୍ର ଥିଲେ, ଯିଏକି ହେଉଛି ସୁମନ୍ତ୍ର, ସୁମିତ୍ର, କାମପାଳ। ସୁମନ୍ତ୍ରର ପୁତ୍ର ହେଉଛି ମନ୍ତ୍ରଗୁପ୍ତ, ସୁମିତ୍ରର ପୁତ୍ର ହେଉଛି ମିତ୍ରଗୁପ୍ତ, କାମପାଳର ପୁତ୍ର ହେଉଛି ଅର୍ଥପାଳ। ସେପରି ଆଉ ଅନ୍ୟ ଜଣେ ମନ୍ତ୍ରୀ ହେଉଛି ପଦ୍ମୋଦ୍ଭବ। ତାଙ୍କର ଦୁଇଟି ପୁତ୍ର ଥିଲେ, ଯିଏକି ଥିଲେ ସୁଶ୍ରୁତ ଆଉ ରତ୍ନୋଦ୍ଭବ। ସୁଶ୍ରୁତର ପୁତ୍ର ହେଉଛି ବିଶ୍ରୁତ, ରତ୍ନୋଦ୍ଭବର ପୁତ୍ର ହେଉଛି ପୁଷ୍ପୋଦ୍ଭବ। ସେ ଶେଷ ମନ୍ତ୍ରୀ ନାଁ ହେଉଛି ଶୀତବର୍ମା। ଶୀତବର୍ମାର ଦୁଇଟା ପୁତ୍ର ଥିଲେ, ସୁମତି, ସତ୍ୟବର୍ମା। ସୁମତିର ପୁତ୍ର ହେଉଛି ପ୍ରମତି, ସତ୍ୟବର୍ମାର ହେଉଛି ସମୋଦ୍ଭବ। ଏହି ଏତିକି ମଧ୍ୟରୁ ରାଜାଙ୍କ ପୁତ୍ର ରାଜବାହନ, ଉପହାର ବର୍ମା, ଅପହାର ବର୍ମା, ତୃତୀୟରେ ହେଉଛି ମନ୍ତ୍ରଗୁପ୍ତ, ଚତୁର୍ଥରେ ହେଉଛି ମିତ୍ରଗୁପ୍ତ, ଅର୍ଥପାଳ, କାମପାଳ, ଅର୍ଥପାଳ, କାମପାଳଙ୍କର ଯିଏ ପୁତ୍ର, ତା ସହିତ ଯିଏ ବିଶ୍ରୁତ, ରତ୍ନଭବଙ୍କର ପୁତ୍ର ହେଉଛି ପୁଷ୍ପୋଦ୍ଭବ, ସୁମତିର ପୁତ୍ର ହେଉଛି ପ୍ରମତି ଆଉ ସମୋଦ୍ଭବ। ଏହି 10 ଜଣ ଦଶକୁମାର ଭାବରେ ପରିଚିତ। କିଏ କିଏ ନା ରାଜାଙ୍କର ପୁତ୍ର ହେଉଛି ରାଜବାହନ, ଉପହାର ବର୍ମା, ଅପହାର ବର୍ମା, ମନ୍ତ୍ରଗୁପ୍ତ, ମିତ୍ରଗୁପ୍ତ, ଅର୍ଥପାଳ, ବିଶ୍ରୁତ, ପୁଷ୍ପୋଦ୍ଭବ, ପ୍ରମତି ଆଉ ସମୋଦ୍ଭବ। ଏହି 10 ଜଣ ହେଉଛି ଦଶକୁମାର ଚରିତ ବିଷୟର ସମ୍ପୂର୍ଣ୍ଣ ବିବରଣୀ ଦିଅନ୍ତି। ଦଶକୁମାର ଚରିତ ବୁଝିଲେ ଏହି 10 ଜଣଙ୍କୁ ବୁଝାଇଥାଏ।